କଲେ ମନ୍ଦିରକୁ ମାଗିଲେ 100 ଟଙ୍କା ଆମେ ତାଙ୍କୁ ନାହିଁ କଲୁ ନାହିଁ କରିବା ଭିତରେ ମୋ ସ୍ୱାମୀ ସେଇଠୁ ଆମକୁ ଅଟୋ ରଖିଲେ ଅଟୋ ରଖିଲା ପରେ ସେଇଠୁ କ'ଣ କଲେ ତାଙ୍କ ଗୋଟେ ରହିଲେ ରହିକରି ସେଇଠୁ ମୋ ପୁଅ ଯାଉଥିଲା ଏଇ ରାସ୍ତାରେ ଏଇ କେବିନ କତିରେ ମୋ ପୁଅକୁ ମାଇଲେ ଗାଡ଼ି ମୁଁ ବାଲି ଛାଡ଼ିକି ନେଲେ ତାପରେ ସିଏ ଦୌଡ଼ିକି ଆସିକି ସେଠୁ ଡାକ ପକେଇଲା ତାଙ୍କ ବାପାକୁ ତାଙ୍କ ବାପାର ସେଠୁ ମୁଁ ବଡ଼ପୁର ଥାନାକୁ ଯାଉଥିଲି ସେଠୁ ସେ ଗାଁରେ ଘେରିକିରି କରେ ମାଇଲେ ସେଆଡ଼କୁ ଆଉ ମୁଁ ଜାଣିନି କହିପାରିବି ତାପରେ ଆସିକି ଆମ ଘରେ ନିଆ ମୋ ବାପାକୁ ବହୁତ ନିର୍ଯାତନା ଦେଉଛନ୍ତି ସେମାନେ ଆମକୁ ବହୁତ ଜାତି ନାଁ ଧରି ଖରାପ ବ୍ୟବହାର କରି କହୁଛନ୍ତି ଆମକୁ ଅତ୍ୟାଚାର ହେଉଛି ଏବେ ନୁହଁ ତା ଆଗରୁ ବି ମୋ ବାପାଙ୍କୁ ମାରିଥିଲେ କାହିଁକିନା ଆମ ବାପା ଜଣେ ଦଳିତ ଇଏରେ କାମ କରୁଥିଲେ ଗାଁରେ ଆଉ ଜଣଙ୍କ ଉପରେ ଏମିତି ଅତ୍ୟାଚାର ହେଉଥିଲା ବୋଲି ମୋ ବାପା ସେଇଟା ବିରୋଧ କରିଥିଲେ ବୋଲି ମୋ ବାପାଙ୍କୁ ଗାଁରେ ଆଉ ଥରେ ଏମିତି ବାଡ଼େଇଥିଲେ ଆମକୁ ଏମିତି କେତେ ଥର ଏମିତି ମାଡ଼ ମାରି ଗାଁରେ ଅତ୍ୟାଚାର କରୁଛନ୍ତି ଆମେ ଏଥିପାଇଁ ନ୍ୟାୟ ମାଗୁଛୁ।